ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି। ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ। ଆଜି ସାରା ଭାରତରେ କାର୍ଗିଲ ବିଜୟ ଦିବସ ପାଳିତ। କାର୍ଗିଲରେ ଶହୀଦ ହୋଇଥିବା ଯବାନମାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ସମୁଦ୍ର ଗର୍ଭରୁ ପାଞ୍ଚ ଦିନ ପରେ ମତ୍ସ୍ୟଜୀବୀ ଉଦ୍ଧାର। ଅଲ୍ ଇଣ୍ଡିଆ ରେଲୱେ ଏମ୍ପ୍ଲୟି ଆସୋସିଏସନ ପକ୍ଷରୁ ଇଷ୍ଟକୋଷ୍ଟ ରେଲୱେକୁ 9 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲାରେ ଅବସରପ୍ରାପ୍ତ ସୈନିକ ସଂଘ ଓ ଶହୀଦ ଭଗତ ସେନା ପକ୍ଷରୁ ଆଜିର ଦିନରେ କାର୍ଗିଲ ଯୁଦ୍ଧରେ ଆମ ଦେଶ ବିଜୟ ହୋଇଥିବାରୁ ସେଥିପାଇଁ ସାରା ଦେଶ ଆଜି ବିଜୟ ଦିବସ ପାଳନ କରୁଥିବା ବେଳେ ଭଦ୍ରକ ଜିଲ୍ଲାରେ ଏହି ବିଜୟ ଦିବସ ପାଳନ କରାଯାଇଛି। ଶହୀଦ ଭଗତ ସେନା ଓ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ପୁରୁଣା ଜିଲ୍ଲାପାଳଙ୍କ ଅଫିସ ପାଖରୁ ଏକ ଶୋଭାଯାତ୍ରା ର୍ୟାଲିରେ ଭଦ୍ରକ ସହର ପରିକ୍ରମା କରାଯାଇଥିଲା। ପରେ ଏକ ସଭାର ଆୟୋଜନ ହୋଇ ଦେଶରେ କିଭଳି ବୀରମାନଙ୍କୁ ସମ୍ମାନ ଦେବା ସହ କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହୋଇଥିଲେ ତାଙ୍କ ପ୍ରତି ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଦେଶ ପାଇଁ ପ୍ରାଣବଳୀ ଦେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଜି ସମଗ୍ର ଦେଶ ପାଇଁ ଏକ ଗର୍ବ ଗୌରବର ଦିନ। ଆଜି କାର୍ଗିଲ ବିଜୟ ଦିବସ ରୂପେ ଆଜି ଆମେ ପାଳନ କରୁଛୁ। ଠିକ୍ ଆଜିକୁ 20 ବର୍ଷ ପୂର୍ବେ ଭାରତର ବୀର ଯବାନମାନେ ଯେଉଁ ପରାକ୍ରମ ଦେଖାଇଥିଲେ ତାହାକୁ କିପରି ଆଗାମୀ ଯୁବପିଢ଼ିମାନଙ୍କ ମଧ୍ୟରେ ଉଜ୍ଜୀବିତ ରଖିବା ତାର ଏକ ଆଜି ଏକ ପ୍ରୟାସ। ପ୍ରତିବର୍ଷ ଅବସରପ୍ରାପ୍ତ ସୈନିକ ସଂଘ ଭଦ୍ରକ ଏବଂ ଶହୀଦ ଭଗତ ସେନା ପରିବାର ଭଦ୍ରକ ମିଳିତ ଭାବେ ଏହି ବିଜୟ ଉତ୍ସବ ପାଳନ କରିବା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଆ ଭାଗବତରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ହଳଦିଆ ବନ୍ଦର ନିକଟରେ ଏକ ମାଛ ଧରା ଟ୍ରଲରରୁ ଗଭୀର ସମୁଦ୍ରରେ ନିଖୋଜ ଜଣେ ମତ୍ସ୍ୟଜୀବୀ 5 ଦିନ ପରେ ଉଦ୍ଧାର ହେବା ଘଟଣା। ସୂଚନା ଅନୁସାରେ ପଶ୍ଚିମବଙ୍ଗର ଗୋଟିଏ ମାଛ ଧରା ଟ୍ରଲରରେ 15 ଜଣ ମତ୍ସ୍ୟଜୀବୀ ବଙ୍ଗୋପସାଗରରେ ମାଛ ଧରିବାକୁ ଯାଇଥିଲେ। କୌଣସି କାରଣବଶତଃ ରାତିର ଅନ୍ଧାର ଓ ଗଭୀର ସମୁଦ୍ରରେ ରବୀନ୍ଦ୍ର ଦାସ ନାମକ ମତ୍ସ୍ୟଜୀବୀ ଟ୍ରଲରରୁ ଖସି ଯାଇଥିଲେ ଏବଂ ତାଙ୍କ ସାଥୀମାନେ ତାଙ୍କୁ ପାଇପାରିନଥିଲେ। ସେ ସମୁଦ୍ରର ପ୍ରଖର ସ୍ରୋତ ଓ ଲହଡ଼ି ମଧ୍ୟ ନିଖୋଜ ହୋଇଯାଇଥିଲେ। ଦୀର୍ଘ 5 ଦିନ ପରେ ହଳଦିଆ ବନ୍ଦର ଉପକୂଳ ଠାରୁ ପ୍ରାୟ 600 କିଲୋମିଟର ଦୂର ସମୁଦ୍ରରେ ଗୋଟିଏ ବାଂଲାଦେଶର ପଣ୍ୟବାହୀ ଜାହାଜ ଏମ୍ଭି ଜୱାଦର କ୍ୟାପ୍ଟେନ୍ ଜଣେ ବ୍ୟକ୍ତି ସମୁଦ୍ରରେ ଭାସୁଥିବାର ଦେଖିବାକୁ ମିଳିଥିଲେ ଏବଂ ତୁରନ୍ତ ତାଙ୍କ କର୍ମଚାରୀମାନେ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଦୀର୍ଘ 5 ଦିନ ସମୁଦ୍ରରେ ନିଖୋଜ ରବୀନ୍ଦ୍ର ଦାସଙ୍କୁ ଉଦ୍ଧାର କରାଯାଇଛି। ସେ ନିଜ ଘରକୁ ଫେରିଛନ୍ତି। ଏହି ଉଦ୍ଧାର କାର୍ଯ୍ୟର ଭିଡିଓ ଜଣେ ସିପିଂ ଏଜେଣ୍ଟଙ୍କ ଠାରୁ ପ୍ରାପ୍ତ ହୋଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଲ୍ ଇଣ୍ଡିଆ ରେଲୱେ ଏମ୍ପ୍ଲୟମେଣ୍ଟ ଆସୋସିଏସନ ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେ ଅଫିସରେ 9 ଦଫା ଦାବି ଜଣାଇଛନ୍ତି। ଯେପରି ଭାବେ ବିଜେଡି ବିଜେପି ରେଲୱେକୁ ଘରୋଇକରଣ କରୁଛନ୍ତି ତାହା ପ୍ରତିବାଦରେ ଏଆଇସିସିଟିୟୁ ଏଆଇଆର୍ଇଏଫ୍ ଦୃଢ଼ ପ୍ରତିବାଦ କରିଛନ୍ତି। ଏହି ଦାବିପତ୍ର ସେ ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜରଙ୍କୁ ଦେଇଛନ୍ତି। ରେଳ ବଞ୍ଚାଅ, ଦେଶ ବଞ୍ଚାଅ, ଠିକା ସଂସ୍ଥା ବନ୍ଦ କର। ଆମର ଆଜି ଦେଶବ୍ୟାପୀ ପ୍ରୋଟେଷ୍ଟ ହିସାବରେ ଏଆଇସିସିଟିୟୁ, ଅଲ୍ ଇଣ୍ଡିଆ ରେଲୱେ ଏମ୍ପ୍ଲୟିଜ୍ ଫେଡେରେସନ୍, ଇଷ୍ଟକୋଷ୍ଟ ରେଲୱେ ଏମ୍ପ୍ଲୟିଜ୍ ୟୁନିଅନ୍ ତରଫରୁ ଆଜି ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜରଙ୍କୁ ଆମେ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କଲୁ। ବିଶେଷ କରି ରେଳକୁ ଯେଭଳି ଭାବରେ ରାଜ୍ୟ ସରକାର ଓ ମୋଦି ସରକାର, ବିଶେଷ କରି ବିଜେପି ସରକାର ଯେଭଳି ଭାବରେ ଘରୋଇକରଣ କରୁଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଯେଉଁ ମେଡ଼ିକାଲ ଫ୍ୟାସିଲିଟିଜ୍ ଓ ଟି ବି ବ୍ୟବସ୍ଥା ରହିଛି ତାକୁ ବାତିଲ କରାଯାଉ। ନୂଆ ପେନ୍ସନ୍ ସ୍କିମ୍ ବାତିଲ କରିକିରି ପୁରୁଣା ପେନ୍ସନ୍ ଯେଉଁ ଚାଲିଥା ତାକୁ ଦିଆଯାଉ ଏବଂ ଯେଭଳି ଭାବରେ ଆଉଟସୋର୍ସିଂ ଏଜେନ୍ସିମାନଙ୍କୁ ରେଲୱେରେ ପ୍ରବେଶ କରାହେଉଛି ତା'ର ବନ୍ଦ କରାଯାଉ। ଠିକାଦାରୀ ପ୍ରଥା ହଟାଯାଉ, ଏ କଥା ଆମେ ଦାବି କରି 9 ଦଫା ଦାବି ଜେନେରାଲ ମ୍ୟାନେଜରଙ୍କୁ ଦେଇଛୁ। ତା ରେଲୱେ ବୋର୍ଡ ଚେୟାରମ୍ୟାନ୍ଙ୍କୁ ଯିବ ଏବଂ ସାରା ଦେଶରେ ଏ ଆନ୍ଦୋଳନ ଜାରି ରହିଛନ୍ତି। କେନ୍ଦ୍ର ସରକାର ରେଳର ଘରୋଇକରଣକୁ ବନ୍ଦ ନ କରନ୍ତି, ଏ ଆନ୍ଦୋଳନ ଆହୁରି ସାରା ଦେଶରେ ବ୍ୟାପକ କରାଯିବ। ଏଆଇସିସିଟିୟୁ, ଅଲ୍ ଇଣ୍ଡିଆ ରେଲୱେ ଏମ୍ପ୍ଲୟିଜ୍ ଫେଡେରେସନ୍ ତରଫରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏହା ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। 4 ବର୍ଷ ପରେ ଜେଲର ଚାରିକାନ୍ଥରୁ ବାହାରିଲେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ସମସ୍ତ 3ଟିଯାକ ମାମଲାରେ ଜାମିନ ପାଇବା ପରେ ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରୁ ରିଲିଜ୍ ଅର୍ଡର ଆସିବା ପରେ ଶେଷରେ ଜେଲରୁ ମୁକୁଳିଛନ୍ତି ଆତ୍ମଘୋଷିତ ବାବା ସାରଥୀ।
ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲେ ମଧ୍ୟ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ଅଦାଲତରେ ବିଚାରଧୀନ ମାମଲାରେ ଜାମିନ ମିଳିନଥିବାରୁ ସେ ଚୌଦ୍ୱାର ଜେଲ୍ରେ ରହି ଆସୁଥିଲେ। କିନ୍ତୁ ସେହି ମାମଲାରେ ଜାମିନ ମିଳିବାର ତିନି ଦିନ ବିତି ଯାଇଥିଲେ ମଧ୍ୟ ସାରଥି ଜେଲ୍ରୁ ମୁକୁଳି ପାରିନଥିଲେ। ତେବେ ରିଲିଜ୍ ଅର୍ଡର ପହଞ୍ଚିବାରୁ ଶେଷରେ ଜେଲ୍ରୁ ମୁକୁଳିଛନ୍ତି ସାରଥି। ବାରିମୂଳ ଆଶ୍ରମର ଅନ୍ତେବାସୀ ମା ଝିଅଙ୍କ ପକ୍ଷରୁ ହୋଇଥିବା ତୃତୀୟ ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଜାମିନ ସହ କେତୋଟି ସର୍ତ୍ତ ମଧ୍ୟ ରଖିଛନ୍ତି। ତେବେ ଜାମିନ ପରେ ଜେଲ୍ରୁ ମୁକୁଳିଥିଲେ ସାରଥି। ତେବେ ଜେଲ୍ରୁ ମୁକୁଳିବା ଖବର ଶୁଣି ବାବା ସାରଥି କିଛି ନ ଖାଇ ନ ପିଇ ବାବା ସ୍ନାନ ସାରି ଧ୍ୟାନମଗ୍ନରେ ବସିଥିଲେ। ସାରଥିଙ୍କ ଓକିଲ ଚୌଦ୍ୱାର ଜେଲ୍ରେ ଆସି ସାରଥିଙ୍କ ହସ୍ତଖତ ନେଇ କେନ୍ଦ୍ରାପଡ଼ା ଦୌରା ଜଜ୍ କୋର୍ଟକୁ ଯାଇଥିବା ବେଳେ ରିଲିଜ୍ ଅର୍ଡର ଆସିଲା ପରେ ମାନ୍ୟବର ଚୌଦ୍ୱାର ଜେଲ୍ରୁ ବାହାରିଛନ୍ତି। ତେବେ ଚୌଦ୍ୱାର ଜେଲ୍ରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଥିଲା। ଜେଲ୍ର ଅନ୍ଧାରୀ ଚାରିକାନ୍ଥ ମଧ୍ୟରେ ଚାରି ବର୍ଷ କାଟିଥିଲେ ମଧ୍ୟ ସାରଥିଙ୍କ ବେଶଭୂଷାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ମୁଣ୍ଡରେ ଚିତା ଚୈତନ, ବେକରେ ଧୋବ ଖରଫର ଗାମୁଛା ସାଙ୍ଗକୁ ଧୋତି ଓ ଗଞ୍ଜି, ଆଉ ମୁହଁରେ ଲାଗିଥିଲା ମେକଅପ୍। ପୁରା ପୋଲିସ ଛାଉଣି ମଧ୍ୟରେ ଚୌଦ୍ୱାର ଜେଲ୍ରୁ ମୁକୁଳିଥିଲେ ମାନ୍ୟବର। ପରେ ପୋଲିସ ଗାଡ଼ିରେ ଜେଲ୍ ପରିସରରୁ ବାହାରି ଯାଇଥିଲେ ସାରଥି। ପୋଲିସ ଗାଡ଼ିରେ ଜେଲ୍ ପରିସରରୁ ବାହାରି ବିଳାସପୂର୍ଣ୍ଣ ଡଷ୍ଟର ଗାଡ଼ିରେ ବସି ନିଜ ଓକିଲଙ୍କ ସହ କଟକ ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଥିଲା। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାବଧାନ, ଆପଣ ଘର ଭଙ୍ଗା ଟଙ୍କା ପାଇବା ପାଇଁ ଦଲାଲଙ୍କ ସାହାଯ୍ୟ ନେଉଛନ୍ତି କି? ତେବେ ଆପଣ ଠକାମିରେ ପଡ଼ିପାରନ୍ତି। ଠକମାନେ ଘର ଘର ବୁଲି ଲୋକଙ୍କୁ ଠକିବା ଆରମ୍ଭ କରିଦେଲେଣି। ଏଭଳି ଜଣେ ଠକକୁ ଟାଙ୍ଗୀ ଥାନା ପୋଲିସ ଗିରଫ କରି ଜେଲ୍କୁ ପଠାଇଛି। ଟାଙ୍ଗୀ ଥାନା ଛକଡ଼ିପୁର ଗ୍ରାମର ନାରୁ ପ୍ରଧାନ ନାମକ ଜଣେ ମହିଳାଙ୍କର ଫୋନି ସହାୟତା ବାବଦରେ 120,000 ଟଙ୍କା ଆସିଥିବା କହି ଭୁବନେଶ୍ୱର ନନ୍ଦନକାନନ ଧାଉଆ ଅଞ୍ଚଳର ଦୀପକ ଭୋଇ ନାମକ ଯୁବକ ତାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା। ଏହି ଘଟଣା ଠକ ଦୀପକଠାରୁ ମହିଳା ଜଣକ ଶୁଣିବା ପରେ ଏକ ଅଟୋରିକ୍ସା ଭଡ଼ା କରି ନିଜ ବୋହୂକୁ ସାଙ୍ଗରେ ନେଇ ଗତ 22 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ସେଠାରେ ଠକ ଦୀପକ ଏହି ମହିଳାଙ୍କଠାରୁ କମିଶନ ବାବଦରେ 12,000 ଟଙ୍କା ଦାବି କରିଥିଲା। ଶାଶୁ ବୋହୂଙ୍କ ନିକଟରେ ଏତେ ପରିମାଣର ଟଙ୍କା ନଥିବାରୁ ଠକ ଦୀପକକୁ ମହିଳା ଜଣକ ନିଜର ସୁନା ରୂପା ଅଳଙ୍କାର ବନ୍ଧକ ରଖି ଟଙ୍କା ଆଣିବା ପାଇଁ ଦେଇଥିଲେ। ଏହି ଘଟଣା ପରେ ଠକ ଦୀପକ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ମହିଳା ଜଣକ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଟାଙ୍ଗୀ ମୋବାଇଲ ନମ୍ବର ଆଧାରରେ ଠକକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତ କିଛିଦିନ ହେବ ଖୋର୍ଦ୍ଧା ଅଞ୍ଚଳରେ ନିଶା ମାଫିଆ ଏବଂ ବେଆଇନ ଖଣି କାରବାର ଉପରେ ଏସ୍ଟିଏଫ୍ ଚଢ଼ାଉ ପରେ ଜିଲ୍ଲା ପୋଲିସ ଉପରକୁ ସାଧାରଣରେ ଆଙ୍ଗୁଳି ଉଠିଥିଲା। ତେବେ ପୋଲିସ ଗତ ସପ୍ତାହକ ମଧ୍ୟରେ ଅପରାଧ ଏବଂ ଅପରାଧୀଙ୍କୁ ଧରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଗତ ସପ୍ତାହକ ମଧ୍ୟରେ ସମୁଦାୟ 22 ବେଆଇନ ଗ୍ରେନେଡ୍ ଓ ମାଙ୍କଡ଼ା ପଥର ଗାଡ଼ି ଜବତ କରିଥିବା ବେଳେ 150 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। 5 ବ୍ରାଉନ ସୁଗାର ମାମଲାରେ 6 ଗିରଫ ହୋଇଥିବା ବେଳେ 52.410 ଗ୍ରାମ ବ୍ରାଉନ ସୁଗାର ଓ 4,57,840 ଟଙ୍କା ଜବତ ହୋଇଛି। ସେହିପରି ମୋବାଇଲ ଚୋରି ଘଟଣାରେ 19 ମୋବାଇଲ ଫୋନ୍ ଜବତ ହେବା ସହ 2 ଗିରଫ କରାଯାଇଛି। ଜାତୀୟ ରାଜପଥରେ ଡକାୟତି ଯୋଜନା କରୁଥିବା ସମୟରେ ପୋଲିସ ଚଢ଼ାଉ କରି 3 ଗିରଫ କରିବା ସହ ସେମାନଙ୍କଠାରୁ 3 ବୋମା, ଲୁହାରଡ୍ ଓ ଗୋଟିଏ ମୋଟର ସାଇକେଲ ଜବତ କରିଛି। ସେହିପରି ଡକାୟତି ଘଟଣାରେ 22 ଗିରଫ କରିବା ସହ ସେମାନଙ୍କଠାରୁ 62,000 ଟଙ୍କା, 3 ମୋବାଇଲ ଫୋନ୍, ଗୋଟିଏ ଅଟୋ ଓ ଏକ ଆକ୍ଟିଭା ସ୍କୁଟି ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ଅମୂଲ୍ୟ କୁମାର ଦାସ। ଖୋର୍ଦ୍ଧା ସହରକୁ ଅପରାଧ ଓ ନିଶାମୁକ୍ତ କରିବା ପାଇଁ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗଠନ କରାଯାଇ ଗୁରୁବାର ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ସ୍ଥିତ ସିୱାଇଏସ୍ଡିଠାରେ 10:00 ସନ୍ଧ୍ୟା 5:00 ପର୍ଯ୍ୟନ୍ତ ସଖା ଓ ସାଥୀ ସିଏଫ୍ଏଆର୍ର ମିଳିତ ସହଯୋଗରେ ଏକ ରାଜ୍ୟସ୍ତରୀୟ କର୍ମଶାଳାର ଆୟୋଜନ କରାଯାଇଛି। ଏହି କର୍ମଶାଳାରେ ସମଗ୍ର ରାଜ୍ୟର ଟ୍ରାନ୍ସଜେଣ୍ଡର କିନର ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଆଇନଗତ ଅଧିକାର ଓ ଜୀବନ ଜୀବିକା ତଥା ଅନ୍ୟାନ୍ୟ ଦିଗଗୁଡ଼ିକର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ। ଦୈନିକ ଜୀବନରେ ଆବଶ୍ୟକ ସେବାଗୁଡ଼ିକର ପରିଧି ମଧ୍ୟରେ କିଭଳି ଟ୍ରାନ୍ସଜେଣ୍ଡର ବ୍ୟକ୍ତିବିଶେଷଙ୍କୁ ସାମିଲ କରାଯିବ
ଓ ଯେଉଁ ସେବାଗୁଡ଼ିକରେ ଟ୍ରାନ୍ସଜେଣ୍ଡରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ସେଗୁଡ଼ିକ କିଭଳି ସ୍ୱଚ୍ଛନ୍ଦରେ ମିଳିପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଓ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୀରା ପରିଡ଼ା ସେମାନଙ୍କର ଦାବିଗୁଡ଼ିକ ଉପରେ ବିଚାର କରି ପଦକ୍ଷେପ ନେବା ପାଇଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ଗ୍ରାମରେ ଡାକ୍ତରଙ୍କ ଘରୁ ଡକାୟତ ଲୁଟି ନେଇଛନ୍ତି ସୁନା ଗହଣା ସହ ନଗଦ ଟଙ୍କା ଓ ଦାମୀ ପାଲିନୋ କାର। କୁହୁଡ଼ି ଅଞ୍ଚଳର ଜଣାଶୁଣା ଡାକ୍ତର ଜୟପ୍ରକାଶ ପାଣି ସବୁଦିନ ଭଳି ଗତ ରାତିରେ ଖାଇପିଇ ବିଳମ୍ବିତ ରାତିରେ ଶୋଇ ପଡ଼ିଥିଲେ। ତିନି ଜଣ ଡକାୟତ ରାତି ପ୍ରାୟ 3 ସମୟରେ ଡାକ୍ତରଙ୍କ ଝରକା ଭାଙ୍ଗି ପଶିଥିଲେ। ଘରେ ଡକାୟତମାନେ ଡାକ୍ତରଙ୍କୁ ବନ୍ଧୁକ ଦେଖାଇ ସମସ୍ତ ସୁନା ଗହଣା ସହ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଏପରିକି ଡାକ୍ତରଙ୍କ ଘରେ ଥିବା ଲାଲ ରଙ୍ଗର ବାଲିନୋ କାର୍କୁ ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଡକାୟତମାନେ ଯିବାବେଳେ ଘରେ ଲାଗିଥିବା ସିସି କ୍ୟାମେରାର ହାର୍ଡ ଡିସ୍କକୁ ମଧ୍ୟ ନେବା ପାଇଁ ଭୁଲି ନାହାନ୍ତି। ଏଥିରେ ତିନି ଜଣ ଡକାୟତ ମୁହଁରେ ରୁମାଲ ବାନ୍ଧି ପଶିଥିବା ଜଣାପଡ଼ିଛି। ଟାଙ୍ଗୀ ପୋଲିସରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଚୋରି ହୋଇଥିବା ସମ୍ପତ୍ତିର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସୂଚନା ଅନୁସାରେ ନୂଆଗୁଡ଼ା ଗ୍ରାମର କୋମଳ ଲୋଚନ ମିନରବାଲିଆଙ୍କ ଜମିରେ ଚାଷ କାମରେ ଲାଗିଥିବା ଟ୍ରାକ୍ଟର କାଦୁଅରେ ଫସି ଯାଇଥିଲା, ଯାହାଫଳରେ ଗାଡ଼ି ଚାଳକ ଭାରସାମ୍ୟ ହରାଇବା ଯୋଗୁଁ ଟ୍ରାକ୍ଟର ଓଲଟି ଯାଇଥିଲା ଏବଂ ଏଥିରେ ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ବୈପାରିଗୁଡ଼ା ବ୍ଲକ ଚିପାକୁର ଗ୍ରାମର ଲକ୍ଷ୍ମଣ ନାୟକଙ୍କ ପୁଅ ଚୈତନ୍ୟ ନାୟକ ବୋଲି ଜଣାପଡ଼ିଛି। ଏହି ଘଟଣା ଘଟିବା ସଙ୍ଗେ ସଙ୍ଗେ ଗ୍ରାମବାସୀ ଚୈତନ୍ୟକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ବୈପାରିଗୁଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜମି କାଦୁଅ ଓ ଟ୍ରାକ୍ଟର ମଝିରେ ଫସିଥିବା ମର ଶରୀରକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁ ବ୍ଲକରେ 132 ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ 91 ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ଥିବାବେଳେ 41 କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏହି 41 କେନ୍ଦ୍ର ମଧ୍ୟରୁ ଭଡ଼ାରେ 31, ସ୍କୁଲ ଘରେ 8 ଓ କମ୍ୟୁନିଟି ଗୃହରେ 2 କେନ୍ଦ୍ର ଚାଲୁଥିବା ଜଣାପଡ଼ିଛି। 14 ବିପଦ ସଂକୁଳ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ଅତି ଦୟନୀୟ ସ୍ଥିତିରେ ଥିବାବେଳେ ସେହି କେନ୍ଦ୍ରଗୁଡ଼ିକ ବନ୍ଦ କରାଯାଇ ନିକଟ ସ୍କୁଲ ଘରେ କିମ୍ବା ପାଚିକା ଘରେ ଚାଲାଯାଉଛି। ବ୍ଲକର ଅତି ଦୟନୀୟ ସ୍ଥିତିରେ ଚାଲୁଥିବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ ଚିକିଲି, ଜୁନାପାଣି, ମାଝିଗୁଡ଼ା, ରାବନାଗୁଡ଼ା, ଝାଲିଆଗୁଡ଼ା, ସାନ ଓଲମା, ଗୋଡ଼େଗାଁ, ଦାବ୍ରିଗୁଡ଼ା, କୁସୁମବନ୍ଧ, ପାଖନାଗୁଡ଼ା, ଚାଟିଗୁଡ଼ା, ପାରିଆବେଡ଼ା, ମେଣ୍ଡ୍ରିଗୁଡ଼ା ଓ ମୁଣ୍ଡିଗୁଡ଼ା ଆଦି କେନ୍ଦ୍ର ରହିଛି। ଏହିସବୁ କେନ୍ଦ୍ରରେ ନିଜସ୍ୱ କୋଠା ନଥିବାରୁ ଛୋଟ ଶିଶୁମାନଙ୍କୁ ପ୍ରାକ୍ ଶିକ୍ଷା ପ୍ରଦାନ ସହ ଗର୍ଭବତୀ ମାମାନଙ୍କୁ ଟିକାକରଣ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ବହୁ ସମସ୍ୟା ଦେଖାଦେଉଛି। ନିଜସ୍ୱ ଗୃହ ନଥିବାରୁ ଛୋଟ ଶିଶୁମାନଙ୍କୁ ଖାଦ୍ୟ ପ୍ରସ୍ତୁତି ସହ ଖାଇବାକୁ ଦେବା ସମୟରେ ସ୍ଥାନ ଅଭାବ ଯୋଗୁଁ ସମସ୍ୟା ଦେଖାଦେଉଛି। ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା କୋଠାଗୁଡ଼ିକର ମରାମତି କିମ୍ବା ନୂତନ କୋଠା ନିର୍ମାଣ ଦିଗରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ନିରୁପାୟ ହୋଇ ଖୋଲାମେଲାରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛନ୍ତି। ଶିଶୁମାନଙ୍କ ଭାଗ୍ୟ ଗୋଡ଼ି ତୋଳିବା ପାଇଁ ପ୍ରଥମ ପାହାଚ ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏଥିନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଡାବୁଗାଁ ବ୍ଲକରେ 30 ଉର୍ଦ୍ଧ କେନ୍ଦ୍ର ନିଜସ୍ୱ କୋଠା ନଥିବା ଯୋଗୁଁ ଦୟନୀୟ ସ୍ଥିତିରେ କେନ୍ଦ୍ର ଚଳାଉଛନ୍ତି। ତେବେ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିଜସ୍ୱ କୋଠା ନିର୍ମାଣ ଦିଗରେ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବର୍ତ୍ତମାନ ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଚାଷ କାର୍ଯ୍ୟ ଚାଲୁଥିବାରୁ ଚାଷ ଜମିରେ ଟ୍ରାକ୍ଟରର ବହୁଳ ବ୍ୟବହାର ହେଉଛି। ଟ୍ରାକ୍ଟର ସାହାଯ୍ୟରେ ତହିଁରେ ଲୁହାଚକ ଲଗାଯାଇ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଉଛି, କିନ୍ତୁ ଏହି ଲୁହାଚକ ଲାଗିଥିବା ଟ୍ରାକ୍ଟର ଜମିରେ ଚଷିବା ବଦଳରେ ରାସ୍ତା ଉପରେ ଯାତାୟତ କରୁଥିବା ଦେଖାଯାଉଛି।
ଜମିରେ ଚଷିବା ପୂର୍ବରୁ ଜମି ନିକଟରେ ଲୁହାଚକ ବଦଳାଇବା ସୁବିଧା ଥିବା ସତ୍ତ୍ୱେ ଟ୍ରାକ୍ଟର ମାଲିକମାନେ ନିର୍ଭୟରେ ରାସ୍ତା ଉପରେ ଟ୍ରାକ୍ଟରରେ ଲୁହାଚକ ଲଗାଇ ଯାତାୟତ କରୁଛନ୍ତି। ଟ୍ରାକ୍ଟରରେ ଲୁହାଚକ ଲଗାଇ ରାସ୍ତାରେ ଚଳାଚଳ କରିବା ନେଇ ସରକାରଙ୍କ ତରଫରୁ କଟକଣା ଥିଲେ ସୁଦ୍ଧା ଡାବୁଗା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସବୁଠାରୁ ଆଶ୍ଚର୍ଯ୍ୟ, ସ୍ଥାନୀୟ ପୋଲିସ ପ୍ରଶାସନିକ ଅଧିକାରୀ ତଥା ରାସ୍ତା ନିର୍ମାଣ କରିଥିବା ଠିକାଦାର ଏହା ଦେଖୁଥିଲେ ସୁଦ୍ଧା ନ ଜାଣିଲା ଭଳି ଚୁପ୍ ରହିବା ଜନସାଧାରଣଙ୍କୁ ଆଚମ୍ବିତ କରିଛି। ସରକାର ଜନସାଧାରଣଙ୍କ ଯାତାୟତର ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରି ଗାଁ ଗହଳି ସବୁ ଦିଗରେ ରାସ୍ତା ନିର୍ମାଣ କରୁଥିବା ବେଳେ ଏହି ଲୁହାଚକ ଲାଗିଥିବା ଟ୍ରାକ୍ଟର ଯାତାୟତ କରିବା ଦ୍ୱାରା ରାସ୍ତାରୁ ପିଚୁ ଓ କଂକ୍ରିଟ ବାହାରି ଅଳ୍ପ ଦିନରେ ନଷ୍ଟ ହେଉଛି, ଯାହାଦ୍ୱାରା ସରକାରଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ବିଶେଷ କରି ଏହି ଲୁହାଚକ ଲାଗିଥିବା ଟ୍ରାକ୍ଟର ଡାବୁଗା ବ୍ଲକର ମେଦନା, ବୋରିଗାଁ ଓ ଚଚରାଗୁଡ଼ା ରୋଡ ସହ ପାପଡ଼ାହାଣ୍ଡି ବ୍ଲକର କେତେକ ଅଞ୍ଚଳରେ ମଧ୍ୟ ଯାତାୟତ କରୁଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ପ୍ରବୀଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାର ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟର ଆଦର୍ଶ ଡିଣ୍ଡିମ ପିଟୁଥିବା ବେଳେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାର ସଦର ମହକୁମା ସ୍ଥିତ 80 ବର୍ଷର ପୁରୁଣା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା ଓ ପରିଚାଳନା ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଆଦିବାସୀ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ଦେବା ସହ ସେମାନଙ୍କ ଗୁଣାତ୍ମକ ମାନ ବୃଦ୍ଧି କରିବା ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟଗୁଡ଼ିକ ସ୍ଥାପନ କରିଛନ୍ତି, କିନ୍ତୁ ସରକାରଙ୍କ ଆନ୍ତରିକତା ଅଭାବ ଓ ପ୍ରଶାସନ ଖାମଖିଆଲି ମନୋଭାବକୁ ନେଇ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବ୍ୟବସ୍ଥା ଘେରରେ ଚାଲୁଛି। ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଭିତ୍ତିଭୂମି, ପାରିପାର୍ଶ୍ୱିକ, ରାସ୍ତାଘାଟ, ଖେଳପଡ଼ିଆ, ସୁରକ୍ଷା ନିମନ୍ତେ ପାଚେରୀ, ରାସ୍ତା, ପାଣି, ଆଲୋକୀକରଣ, ବାସଗୃହ, ହଷ୍ଟେଲ ଆଦି ନିର୍ମାଣ ହେଲେ ଦୁଃଖର ବିଷୟ, ଯେଉଁ ଲକ୍ଷ୍ୟ ନେଇ ଏଠାରେ ବିଦ୍ୟାଳୟ ସ୍ଥାପିତ କରାଯାଇଛି ତାହା ବିଭାଗୀୟ ପ୍ରଶାସନ ଚରମ ଅବହେଳା ପାଇଁ ସାଧିତ ହୋଇପାରିନାହିଁ। ସୂଚନା ଅନୁସାରେ ଗତ କିଛି ମାସ ପୂର୍ବରୁ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଗୁଜରାଟର ସୁରଟରେ ଭୟାବହ ଅଗ୍ନିକାଣ୍ଡ ଘଟି 20ରୁ ଉର୍ଦ୍ଧ ଜୀବନ ହାନି ହୋଇଥିଲା। ଏବେ ପୁଣି ବୈପାରିଗୁଡ଼ା ସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବେ ଏହି ବିଦ୍ୟାଳୟଟି ବିଭିନ୍ନ ସମସ୍ୟା ଘେରରେ ଗତି କରୁଥିବା ସହ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିଲେ ମଧ୍ୟ ବିଦ୍ୟାଳୟ ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଉନାହିଁ। ଆଉ ଏକ ଦୁଃଖର ବିଷୟ, ଉକ୍ତ ବିଦ୍ୟାଳୟଟି ବୈପାରିଗୁଡ଼ା ବ୍ଲକର ସବୁଠାରୁ ପୁରାତନ ବିଦ୍ୟାଳୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟର ନିଜସ୍ୱ କୋଠା ମଧ୍ୟ ନଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ବହୁ କଷ୍ଟରେ ପାଠ ପଢ଼ୁଥିବା ବେଳେ ମଧ୍ୟାହ୍ନ ଭୋଜନ, ରୋଷେଇ କରିବାକୁ ଗୃହଟି ମଧ୍ୟ ନଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଠିଆ ହୋଇ ଖାଉଥିବା ଦେଖାଯାଇଛି। ଏହି ବିଷୟରେ ବିଦ୍ୟାଳୟ ପରିଚାଳନା କମିଟି ଛାତ୍ରଛାତ୍ରୀଙ୍କ ଅଭିଭାବକ, ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ 2017 ମସିହାରୁ ବାରମ୍ବାର ଅଭିଯୋଗ କଲାପରେ ଶେଷରେ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବିଦ୍ୟାଳୟ ଗୃହ ନିର୍ମାଣ ନିମନ୍ତେ ପ୍ରାୟ 80 ଲକ୍ଷ ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବର୍ଷା ଦିନେ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକୀୟ ଗୃହ ନଥିବା ଯୋଗୁଁ ବୈପାରିଗୁଡ଼ାଠାରୁ ପ୍ରାୟ 2 କିଲୋମିଟର ଦୂରରେ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦୈନିକ ବର୍ଷାରେ ଭିଜି ଭିଜି ପାଠ ପଢ଼ିବା ପାଇଁ ଯାଉଥିବା ଦେଖିବାକୁ ମିଳିଛି। ଘଟଣାର ଅନେକ ଦିନ ବିତିଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଜ ଜୀବନକୁ ବାଜି ଲଗାଇ ଦୂରଦୂରାନ୍ତରରୁ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟକୁ ଯାତାୟତ କରିଥାନ୍ତି। ଏହିଭଳି ବିଦ୍ୟାଳୟରେ ଅନେକ ସମସ୍ୟା ରହିଥିବା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ସାଧାରଣତଃ ବିଦ୍ୟାଳୟରେ ପାଠ ପଢ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଆବଶ୍ୟକ ଅନୁସାରେ ଶିକ୍ଷକ ନିଯୁକ୍ତି ହୋଇପାରିନାହିଁ, ଯାହାଫଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏଥିପାଇଁ ଏଠାରେ ପଢ଼ୁଥିବା 288 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ସୁରକ୍ଷାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଦ୍ୟାଳୟରେ ଏହିଭଳି ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଛାତ୍ରଛାତ୍ରୀ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଶିକ୍ଷା ବିଭାଗର ନିଦ ଭାଙ୍ଗିବ କେବେ? ଏଥିସହ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିଥିବା ସମସ୍ୟାର ସମାଧାନ ହେବ କେବେ? ଏହା ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିପ୍ରତି ଜିଲ୍ଲାପାଳ ଓ ରାଜ୍ୟ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଅତିଶୀଘ୍ର ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ପରିଦର୍ଶକ.com।